ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଟ୍ରାଭେଲ୍ ୱିଥ୍ ଆକାଶ ସେଭେନ୍ ଚ୍ୟାନେଲ୍ରୁ ସମସ୍ତଙ୍କମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ସବୁ ଜାଗାରେ ଦୁର୍ଗା ପୂଜା ମାଆଙ୍କର ମେଢ଼ ଚାଲିଛି। ଆଉ ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା ରାଉରକେଲା, ଆଉ ରାଉରକେଲାରେ ଥିବା ପୂଜା ମଣ୍ଡପ ବୁଲି ଦେଖିବା। ହଉ ଚାଲନ୍ତୁ ଯିବା। କିଛି ସମୟ ଯିବା ପରେ ଆମେ ଆସି ପହଞ୍ଚିଗଲୁ ରାଉରକେଲା, ମାନେ ଆଇ ଲଭ୍ ରାଉରକେଲା। ଆସି ଆମେ ପହଞ୍ଚିଗଲୁ 14 ନମ୍ବର ସେକ୍ଟରରେ। ଆଉ ଚାଲନ୍ତୁ ବୁଲି ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ପ୍ରଜାପତି ତିଆରି। ଆଉ ଚାଲନ୍ତୁ ବୁଲି ଦେଖିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ଶେୟାର୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ଦୁର୍ଗାଙ୍କର ଜୟ।